ଭାବରେ ଝୁମିଲା ଟିମ୍ ଇଣ୍ଡିଆ। କୋହଲିଙ୍କ ସହ ରୋହିତଙ୍କ ଉପରେ ଲାଗିଲା ହୋଲିର ରଙ୍ଗ। ବସ୍ରେ ଖେଳାଳିଙ୍କ ଗ୍ରାଣ୍ଡ ମସ୍ତିର ଭିଡିଓ ଭାଇରାଲ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ର ଚତୁର୍ଥ ମ୍ୟାଚ୍ ମାର୍ଚ୍ଚ 9ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଆଜି ସାରା ଦେଶରେ ଧୁମ୍ଧାମ୍ରେ ହୋଲି ପର୍ବ ପାଳନ କରାଯାଇଛି। ହୋଲି ପର୍ବ ପାଇଁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଖେଳାଳିମାନେ ମଧ୍ୟ ବେଶ୍ ଭଲ ଭାବେ ପାଳନ କରିଛନ୍ତି। ତେବେ ଭାରତୀୟ ଟିମ୍ର ଖେଳାଳିମାନେ ମଧ୍ୟ ଆଜି ରଙ୍ଗର ପର୍ବ ହୋଲିକୁ ଗ୍ରାଣ୍ଡଲି ସେଲିବ୍ରେଟ୍ କରିଛନ୍ତି। ଖେଳାଳିମାନେ ବସ୍ରେ ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳନ କରିଛନ୍ତି। ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ସାଥୀ ଖେଳାଳିଙ୍କ ସହ ଖୁବ୍ ମସ୍ତି କରିଛନ୍ତି। ମସ୍ତି ସହ ଖେଳାଳିଙ୍କ ଡ୍ୟାନ୍ସ ଦେଖି କ୍ରିକେଟର ପ୍ରେମୀମାନେ ଏହି ଭିଡିଓକୁ ଭାରି ପସନ୍ଦ କରିଛନ୍ତି। ଭାରତୀୟ ଖେଳାଳିଙ୍କ ହୋଲି ମନେଇବାର ଭିଡିଓ ଶୁଭମନ ଗିଲ୍ ନିଜ ଇନ୍ଷ୍ଟା ଆକାଉଣ୍ଟରେ ସେୟାର କରିଛନ୍ତି। ସେ ଏହାର କ୍ୟାପସନରେ ଲେଖିଛନ୍ତି, ଭାରତୀୟ କ୍ରିକେଟ ଦଳ ପକ୍ଷରୁ ହୋଲିର ସମସ୍ତଙ୍କୁ ଶୁଭକାମନା। ରଙ୍ଗର ପର୍ବରେ କୋହଲି ଫୁଲ୍ ମସ୍ତି ମୁଡ୍ରେ ଥିବାବେଳେ ରଙ୍ଗ ବର୍ସେ ଭିଗେ ଚୁନରୱାଲି ଗୀତରେ ନାଚୁଥିବା ଦେଖିବାକୁ ମିଳିଛି। ଏହି ସମୟରେ ରୋହିତ ଆଗକୁ ଆସି କୋହଲିଙ୍କ ଉପରେ ରଙ୍ଗ ଉଡ଼ାଇଛନ୍ତି। ସେପଟେ ବିରାଟ ମଧ୍ୟ ନିଜ ଟ୍ୱିଟର ଆକାଉଣ୍ଟରେ ଖେଳାଳିମାନଙ୍କ ସହ ହୋଲି ଖେଳର ଫଟୋ ପୋଷ୍ଟ କରି ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଖାଲି ବସ୍ରେ ହୋଲି ସେଲିବ୍ରେଟ୍ ହୋଇନି, ଖେଳାଳିମାନେ ହୋଟେଲରେ ପହଞ୍ଚିବା ପରେ ଆହୁରି ମସ୍ତି କରିଛନ୍ତି। ୱିକେଟ୍ କିପର ଇଶାନ କିଶାନ ହୋଲି ଖେଳିବାର ଫଟୋ ଏବଂ ଭିଡିଓ ସେୟାର କରିଛନ୍ତି। ତାଙ୍କ ସହିତ ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ ଏବଂ ମହମ୍ମଦ ସିରାଜ, ଚେତେଶ୍ୱର ପୂଜାରା, ଅକ୍ଷର ପଟେଲ ଏବଂ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିଛି। ସମସ୍ତେ ଅବିରରେ ହୋଲି ଖେଳିଛନ୍ତି। ତେବେ ସୂଚନା ଥାଉ କି ଇଣ୍ଡିଆ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ରେ 2-1 ଆଗରେ ରହିଛି। ଭାରତୀୟ ଦଳ ନିଜର ଅହମ୍ମଦାବାଦରେ ମ୍ୟାଚ୍ ଜିତି ୱାର୍ଲ୍ଡ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲ୍ରେ ପ୍ରବେଶ କରିବା ଉପରେ ନଜର ରଖିଛନ୍ତି। ଅନ୍ୟପଟେ ଅଷ୍ଟ୍ରେଲିଆ ସିରିଜ୍ ବରାବର କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ଟେଷ୍ଟ ମ୍ୟାଚ୍କୁ ନେଇ ମଧ୍ୟ ବିରାଟ ଖୁବ୍ ସିରିୟସ୍ ଅଛନ୍ତି। ସେଥିପାଇଁ ସେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଉଜ୍ଜୈନର ମହାକାଳେଶ୍ୱର ମନ୍ଦିରରେ ପତ୍ନୀ ଅନୁଷ୍କାଙ୍କ ସହ ମିଶି ବାବାଙ୍କ ପୂଜା ଅର୍ଚ୍ଚନା କରିଛନ୍ତି। ପରେ ଜଳାଭିଷେକ ଏବଂ ଭସ୍ମ ଆଳତିରେ ବିରୁଷ୍କା ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।